ସମ୍ପୂର୍ଣ୍ଣ କଣ? ଏହି ଅଫର କେବଳ ସୀମିତ ସମୟ ପାଇଁ। ଆସନ୍ତୁ ଆସନ୍ତୁ ନେଇଯାଆନ୍ତୁ ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ। ବାଏ ବାଏ ମିଟ୍ ଆଣ୍ଡ ଗ୍ରିଟ୍। ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। Buy one, get one free. ସେଇଥିପାଇଁ ହିଁ କଥାଟା କହୁଛି। ଆସିଲା ବେଳେ चलो बोलो, पूरी वहाँ कट रहेगा ना, सब्जी काटने का मशीन बोले।
এই ଯାଉଛି ଘରୋଇ ଉପକରଣ ମାତ୍ର 20 ଟଙ୍କା। এই 20 ଟଙ୍କାରେ ଆପଣମାନେ ବିଭିନ୍ନ ପ୍ରକାର ଘରୋଇ ଉପକରଣ ପାଇପାରିବେ। ବିଭିନ୍ନ ପ୍ରକାର